ଦାଦନ ଶୂନ୍ୟ ଜିଲ୍ଲାରେ କରୁଣ କାହାଣୀ। ଗରିବ ଲୋକ ଖଟିନେ ଖାଇ ଆଉ କ'ଣ କରିବେ ଘର ପାଖର। ପେଟ ପୋଷିବାକୁ ଯାଇ ଶବ ପାଲଟି କଲେ ଭେଣ୍ଡିଆ ପୁଅ। ଯାଞ୍ଜନ କରତେ ଯାଇଥିଲା, ହିସାବରେ ଯାଇଥିଲା, ରୋଜଗାର କରି ମୋ ପୁଅ ପଠେଇବ ମୋ ଗତି ମାରିକି ଗଛ ମୂଳରେ ପକେଇଥିଲେ। ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। ବିଜେଡି ସରକାର ଧିକ ତୁମ 24 ବର୍ଷ ଶାସନର ପୁରୁଷାର୍ଥ। ଓଡ଼ିଶାରେ ସବୁ ସମ୍ଭାବନା ଥାଇବି କାହିଁକି ବାହାର ରାଜ୍ୟ ମୁହାଁ ଓଡ଼ିଆ ଶ୍ରମିକ। ଆପଣଙ୍କର ଓଡ଼ିଶା ବାହାରକୁ ଯିବା ଏବଂ ଓଡ଼ିଶାରୁ ଆସିବା ଯଦି ରେସିଓକୁ ଆପଣ ଦେଖିବେ, ମୁଁ ତ କହିବି ଓଡ଼ିଶାକୁ ମଧ୍ୟ ଅଧିକ ଲୋକ ଆସୁଛନ୍ତି, ତେଣୁ ଆପଣ ଦିସ୍ ଇଜ୍ ନଟ୍ ଦ ଟପିକ୍। ଶ୍ରମ ମନ୍ତ୍ରୀ ଶାରଦା ନାୟକ କେମିତି ଅଛନ୍ତି, ଶାନ୍ତିରେ ନା ଶୀତ ସୁକ୍ତିରେ? ଦୟାକରି ଏ ବାପା ମା ଦୁଇଟାଙ୍କ କାନ୍ଦ ତଳେ ଲୁଚିଥିବା ପ୍ରଶ୍ନର ଉତ୍ତର ଦେବେ କି? ଆପଣଙ୍କ ସରକାରର ତଥ୍ୟ ଅନୁସାରେ ଦାଦନ ଶୂନ୍ୟ ଭଦ୍ରକ ଜିଲ୍ଲାର ଏମାନେ ବାସିନ୍ଦା। 4 ମାସ ହେବ ବାସୁଦେବପୁର ବ୍ଲକର ସାନ ମଛୁଆଘାଇ ଗାଁର ଦୀପକ ନାୟକ ରୋଷେୟା କାମ କରିବାକୁ ଯାଇଥିଲେ ସୁଦୂର ବେଙ୍ଗାଲୁରୁ। ହେଲେ ବିଗତ 1.5 ମାସ ହେବ ମାଲିକଙ୍କ ପାଖରେ କାମ କରି ଟଙ୍କା ମାଗିବାରୁ ତାଙ୍କୁ ମିଳିଛି ମୃତ୍ୟୁଦଣ୍ଡ। ଗତ 10 ତାରିଖରେ ଦୀପକ ଘରକୁ ଆସିବା ପାଇଁ ବାହାରିବାରୁ ଦୀପକକୁ ହୋଟେଲ ମାଲିକ ଗୁଣ୍ଡା ଲଗାଇ ମାଡ଼ ମାରିବା ସହ ଏସିଡ୍ ପିଆଇ ଫିଙ୍ଗି ଦେଇଥିଲେ। ପରେ ବଡ଼ ଭାଇ ଖବର ପାଇ ସାନ ଭାଇକୁ ବେଙ୍ଗାଲୁରୁର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 4 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଦୀପକ ଆଖି ବୁଜିଲେ। ଏପରିକି ମୃତଦେହ ଆଣିବାକୁ ପଇସା ନଥିବାରୁ ସେଇଠି ହିଁ ଶେଷ ସଂସ୍କାର ଶେଷ କରିଛି ବଡ଼ ଭାଇ। ବୁଢ଼ା ବାପା ମା ପୁଅକୁ ଶେଷ ଥର ପାଇଁ ଦେଖିବି ପାରିନାହାନ୍ତି। ଆପଣଙ୍କୁ 24 ବର୍ଷ ସରକାରରେ ରଖିବାର ମୂଲ୍ୟ ଏହାଠାରୁ ଆଉ କ'ଣ ବା ଅଧିକ ମିଳିଥାନ୍ତା? ଓ ନେଇକି ମାରିକି ଗଛ ମୂଳରେ ପକେଇଥିଲେ, ମୋ ପୁଅକୁ ଫୋନ୍ କରିନି, ସିଏ ନେଇକି ମେଡ଼ିକାଲରେ ପହଞ୍ଚେଲା, ମେଡ଼ିକାଲରେ 2-3 ଲକ୍ଷ ଖର୍ଚ୍ଚ କଲା ପରେ ମରିଗଲା। କାଲି ପୁଣି ଦେଲା ପଟ ପଟ କରି ବେଙ୍ଗଲୋର ଦେଖିପାରିଲେନି, ଆଣିଲେ 1 ଲକ୍ଷ ଟଙ୍କା ଦେଖିକରି କେଉଁଠୁ ପାଇନି। ମୋ ପୁଅକୁ ଯିଏ ମାରିଛି ସେଇମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ମୋର ମନ ଶାନ୍ତି ହେବ। 2-3 ମାସ ହେଲା ଯାଇଥିଲା ବେଙ୍ଗଲୋରରୁ କାମ କରିବା ନାଇଁ କି ଆଗକୁ ମାରି ମୁରିକି ତାକୁ ଏସିଡ଼ ଢାଳିକି ପିଇ ଦେଇକି ମାରିଦେଲେ। ପୁଅକୁ ଦେଖିଲେ ଲାଷ୍ଟକୁ ଦେଖିପାରିନି ମୋ ପୁଅ ସେ ସେଇ ରୋଗ। ମୁଁ ଅନୁରୋଧ କରୁଛି ମୋତେ ନିନ୍ୟାୟ ମିଳୁ ମୋ ପୁଅକୁ, ଦଣ୍ଡ ପାଆନ୍ତୁ ମୋ ପୁଅକୁ ନ୍ୟାୟ ମିଳୁ। ଆମ ରାଜ୍ୟରେ ରହିଛି ରୋଜଗାର ସୃଷ୍ଟିର ଅପାର ସମ୍ଭାବନା। 450 କିଲୋମିଟର ସୁଦୀର୍ଘ ବେଳାଭୂମି ସାଙ୍ଗକୁ ଅମାପ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, କଳା, ଭାସ୍କର୍ଯ୍ୟ, ହସ୍ତତନ୍ତ, ପର୍ଯ୍ୟଟନ, ପାରମ୍ପରିକ ଚିକିତ୍ସା ପରି ରୋଜଗାର ସୃଷ୍ଟିର ଅନେକ ଉତ୍ସ ଭରି ରହିଛି ଓଡ଼ିଶାର ପ୍ରତିଟି କୋଣରେ। ତେବେ ରାଜ୍ୟ ସରକାର ସେସବୁର ବିନିଯୋଗ କରି ରୋଜଗାର ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। କେବଳ ଖଣି ରାଜସ୍ୱ ଉପରେ ନିର୍ଭରଶୀଳ ଓଡ଼ିଶା। ଯଦି 24 ବର୍ଷର ଓଡ଼ିଶାରେ ଭରି ରହିଥିବା ପ୍ରାକୃତିକ ସଂସାଧନର ସୁବିନିଯୋଗ କରାଯାଇଥାନ୍ତା, ଆଜି କ'ଣ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଥାନ୍ତା? ଗୁହାଳିଆ ଶ୍ରମ ମନ୍ତ୍ରୀ ବିଧାନସଭାରେ ଯେଉଁ 9 ଜିଲ୍ଲା ଦାଦନ ଶୂନ୍ୟ ବୋଲି ବାହସ୍ଫୋଟ ମାରିଲେ, ତା ମଧ୍ୟରେ ଥିଲା ଭଦ୍ରକ ଜିଲ୍ଲା। ସେଇଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ରାଜ୍ୟର ଦାଦନ ସ୍ଥିତିର ଅସଲ ଗୁମର ଖୋଲିଛନ୍ତି। ଆଜି ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଓଡ଼ିଆ ବାହାରେ ଦିନ ମଜୁରୀ ଖଟିବା ପାଇଁ, ପେଟ ପାଟଣା ପାଇଁ ବାପା ମା ଆତ୍ମୀୟ ପରିବାରକୁ ଛାଡ଼ିକି ବାହାରେ ରହୁଛନ୍ତି। ଯଦି ଏଇଟା ହିଁ କାହାକୁ 25 ବର୍ଷ ପରେ ରୂପାନ୍ତରଣ ଲାଗୁଛି, ମୁଁ ମହାପ୍ରଭୁଙ୍କ ଶରଣ ଛାଡ଼ିକି ମୋ ପାଖରେ ଆଉ କିଛି ଉପାୟ ନାହିଁ। ଓଡ଼ିଆ ଲୋକଙ୍କୁ, ଓଡ଼ିଆର ମନକୁ କେହି ଏତେ ମନୋପଲି ଭାବିବା ଉଚିତ ନୁହେଁ। ଉପାନ୍ତରୁ ଉପକୂଳ ସବୁଠି ଦାଦନ ଯାତନା। କେଉଁଠି ଦାଦନ ଶବ ହୋଇ ଫେରୁଛି ତ କେଉଁଠି ହତ୍ୟାର ଶିକାର ହୋଇଛି ଓଡ଼ିଆ ଦାଦନ ଶ୍ରମିକ। କିଏ ପୁଣି ହାତ ଗୋଡ଼ ହରାଇ ପଙ୍ଗୁ ସାଜି ଘରକୁ ଫେରିଛି,
କିନ୍ତୁ ବିଡ଼ମ୍ବନା ଯେ ଏହାର ସମାଧାନ କରିବା ତ ଦୂରର କଥା, ବାସ୍ତବ ସତକୁ ରାଜ୍ୟ ସରକାର ମାନିବାକୁ ନାରାଜ। ଦାଦନ ଯନ୍ତ୍ରଣା ଅନୁଭବ କରିବାକୁ ବିଜେଡି ସରକାରଙ୍କୁ ଆଉ କେତେ ପ୍ରମାଣ ଦରକାର? ଆଉ କେତେ ଓଡ଼ିଆଙ୍କ ଯନ୍ତ୍ରଣାଦାୟକ ମୃତ୍ୟୁ ପରେ ଖୋଲିବ ରାଜ୍ୟ ସରକାରଙ୍କ ଆଖି? ଭଦ୍ରକ ବାସୁଦେବପୁରରୁ ରାଜେଶ ଦାସ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।